ಬೆಂಗಳೂರು ಚಾಯ್ಸಿ ಬ್ಲೂ ಪ್ರಿಂಟ್ ಬಿಜೆಪಿ ವಿರೋಧರೆ ರೋಡ್ ಮ್ಯಾಪ್ ಸಂವಿಧಾನದ ಸುರಕ್ಷಾ ಆಹ್ವಾನ ದೇ ವಿರೋಧಿ ಏಕ ಗೋಟಿಯ ಮಂಚರು ದೇವೆ ಏಕತಾರ ಬಾರ್ತಾ 2024 ನಿರ್ವಾಚನ ಪೂರ್ವರು ವಿರೋಧಿಂಕ ಮೆಗಾ ಮಿಷನ್ ಆಜಿ ಡಿನರ್ ಕಲಿ ಪ್ರಸ್ತುತ ಹೆಬ ನಿರ್ವಾಚನೀ ರಣನೀತಿ ವಿರೋಧಿ ಏಕತಾ ಸೀಟ್ ಶೇರಿಂಗ್ ಸಹಿತ ಮಹಾಮೆಂಟರ ನೂಆ ನಾಕು ನೇ ಹೆಬ ಆಲೋಚನಾ ಯೂನಿಫರ್ಮ ಸಿಭಿಲ್ କୋଡ୍ ମଣିପୁର ହିଂସା ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ସହିତ ବିଜେପିର ଅପରେସନ ଲୋଟସ୍କୁ କାଉଣ୍ଟର କରିବାକୁ ପ୍ରସ୍ତୁତ ହେବ ଷ୍ଟ୍ରାଟେଜି ଏଥିପାଇଁ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧି ରାହୁଲ ଗାନ୍ଧି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପିଡିପି ମୁଖ୍ୟ ମେହବୁବା ମୁଫ୍ତି ପ୍ରମୁଖ ବେଙ୍ଗାଲୁରୁରେ ପହଞ୍ଚି ସାରିଛନ୍ତି ସହର ସାରା ୟୁନାଇଟେଡ୍ ୱି ଷ୍ଟାଣ୍ଡ ପୋଷ୍ଟର ସହିତ ବିରୋଧୀଙ୍କ ବ୍ୟାନର ଛାଉଣି ହୋଇଛି କଂଗ୍ରେସ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ସାମିଲ ହେବେ ଟିଏମ୍ସି ଆପ୍ ଏନ୍ସିପି ପିଡିପି ସମେତ 26 ଦଳର ନେତା ପାଟନା ପରେ ବେଙ୍ଗାଲୁରୁ ବୈଠକ ସଫଳ ହେବାକୁ ଯାଉଥିବା ଦେଖି ବିଜେପି ବିଚଳିତ ହୋଇପଡ଼ିଛି ବୋଲି କଂଗ୍ରେସ କହିଛି 26 ପାର୍ଟିଆ ଏକ ହୋକର ୟହାଁ ଆଇ ହେଁ ଏକ ସଂକଳ୍ପ ଲେନେ କେ ଲିଏ କି ହମ୍ ସମ୍ବିଧାନ କୋ ସୁରକ୍ଷିତ ରଖେଙ୍ଗେ ଲୋକତନ୍ତ୍ର କୋ ସୁରକ୍ଷିତ ରଖେଙ୍ଗେ ପ୍ରାଇସ ରାଇଜ କେ ଖିଲାଫ ବେରୋଜଗାରୀ କେ ଖିଲାଫ जो दलित और आदिवासी और ओबीसी और महिलाओं पर अत्याचार हो रहे हैं उसके खिलाफ हम अपनी आवाज उठाएंगे मुझे उम्मीद है कि देश की जनता इस बार भारतीय जनता पार्टी को बुरी तरह हरा करके भेजेगी देश के कोने कोने से जानकारी मिल रही है कि भारतीय जनता पार्टी का सफाया होगा विरोधी एकता पछरे सीधा फॉर्मूला 2024 ସବୁ ବିରୋଧୀ ଏକାଠି ନିର୍ବାଚନ ଲଢ଼ିଲେ 55% ସିଟ୍ ଜିତି ସରକାର ଗଠନ କରିପାରିବେ ବିଜେପି ସହିତ ମୁକାବିଲା ପାଇଁ ୱାନ୍ ସିଟ୍ ୱାନ୍ କ୍ୟାଣ୍ଡିଡେଟ୍ ଫର୍ମୁଲାରେ ପ୍ରାର୍ଥୀ ଦେବାକୁ ଯୋଜନା କରୁଛନ୍ତି ବିରୋଧୀ 2014 ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ 38.5 ଏବଂ 2019 45% ଭୋଟ୍ ମିଳିଥିଲା ସେହିଭଳି କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ 2014 61.5% ଏବଂ 2019 55% ଭୋଟ୍ ପାଇଥିଲେ ଏଥର ଯଦି ବିରୋଧୀ ଏକ ହୋଇ ନିର୍ବାଚନ ଲଢ଼ନ୍ତି ତେବେ ବିଜେପିକୁ ହରାଇବା ସହଜ ହେବ ବୋଲି ମହାମେଣ୍ଟର ମୁଖ୍ୟ ଏଜେଣ୍ଡା ରହିଛି ସେପଟେ ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ଥିବା 9 ବଡ଼ ରାଜନୈତିକ ଦଳ ଛାଡ଼ିବା ପରେ ମେଣ୍ଟ ଦୁର୍ବଳ ହୋଇପଡ଼ିଛି ବୋଲି କହିଛି ଆମ ଆଦମୀ ପାର୍ଟି जो ये एक लाइक माइंडेड पार्टीज का एक कुनबा बना है आज ये देखकर भाजपा को नींद नहीं आ रही है भाजपा डरी हुई है देश के लोगों ने मन बना लिया है पॉलिटिकल पार्टीज ने देश के लोगों के ओर से ये मन बना लिया है कि इस बार भारतीय जनता पार्टी को परास्त करना है इधर विरोधी महाबैठक में जोग देवे 8 नुआ दल पटना बैठक में 16 दलर नेता शामिल हुई बेले द्वितीय बैठक में एमडीएमके केडीएमके आरएसपी आदि नुआ दल को एथर निमंत्रण करिछि कांग्रेस ब्यूरो रिपोर्ट नंदी घोष टीवी